Hello my dears, welcome back to my YouTube channel Dinesh Education Series। ଏହି ଭିଡ଼ିଓରେ ମୁଁ କିଛି ଜେନେରାଲ ନଲେଜ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବାକୁ ଯାଉଛି। ତ ଆପଣମାନେ ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଏହି ଭିଡ଼ିଓଟା ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିବ। ତ ଚାଲ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍କୁ ସାଧାରଣ ଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 1, ଆଖି ଓ ନାକ ପାଟେ ନିଶ୍ୱାସ ନେଉଥିବା ଜୀବ କିଏ? ଆଖି ଓ ନାକ ପଟେ ନିଶ୍ୱାସ ନେଉଥିବା ଜୀବ କିଏ? ତ ସଠିକ୍ ଉତ୍ତରଟି ହେଉଛି ହରିଣ। କ୍ୱେଶ୍ଚିନ୍ ନମ୍ବର 2, ଚନ୍ଦ୍ର ଉଦୟ କିମ୍ବା ଅସ୍ତ ପ୍ରତିଦିନ କେତେ ବିଳମ୍ବରେ ହୁଏ? ସଠିକ୍ ଉତ୍ତର 48 ମିନିଟ୍। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଯନ୍ତ୍ରରେ ଉଦ୍ଭିଦର ବୃଦ୍ଧି ମାପାଯାଏ? କେଉଁ ଯନ୍ତ୍ରରେ ଉଦ୍ଭିଦର ବୃଦ୍ଧି ମାପାଯାଏ? ସଠିକ୍ ଉତ୍ତର କ୍ରସ୍ କର୍ପେକ୍। କ୍ୱେଶ୍ଚିନ୍ ନମ୍ବର 4, ସଂଜ୍ଞାହୀନ ଲୋକଙ୍କର ସଠିକ୍ ଶ୍ୱାସକ୍ରିୟା ପାଇଁ କେଉଁ ଯନ୍ତ୍ର ଲାଗେ? କ୍ୱେଶ୍ଚିନ୍ ନମ୍ବର 4, ସଂଜ୍ଞାହୀନ ଲୋକଙ୍କର ସଠିକ୍ ନିଶ୍ୱାସ କ୍ରିୟା ପାଇଁ କେଉଁ ଯନ୍ତ୍ର ଲାଗେ? ଉତ୍ତର ଡକ୍ଟର୍ସ ଆପରେଟ୍ସ। ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 5, କମ୍ପ୍ୟୁଟର ଉଦ୍ଭାବକ କିଏ? କମ୍ପ୍ୟୁଟର ଉଦ୍ଭାବକ କିଏ? ସଠିକ୍ ଉତ୍ତର ଚାର୍ଲସ ବାବେଜ୍। କ୍ୱେଶ୍ଚିନ୍ ନମ୍ବର 6, ଭିଟାମିନ୍ ଏ ର ଉଦ୍ଭାବକ କିଏ? ଭିଟାମିନ୍ ଏ ର ଉଦ୍ଭାବକ କିଏ? ସଠିକ୍ ଉତ୍ତର ବିଏନ୍ ଦାସ। କ୍ୱେଶ୍ଚିନ୍ ନମ୍ବର 8, ପଠାଣି ସାମନ୍ତରାୟଙ୍କ ପୁରା ନାମ କଣ? ସଠିକ୍ ଉତ୍ତର ସାମନ୍ତ ଚନ୍ଦ୍ର ଶେଖର ସି ହରିଶ୍ଚନ୍ଦ୍ର ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 10, ପ୍ରଥମ କମ୍ପ୍ୟୁଟର ଭାଷାର ନାମ କଣ? ପ୍ରଥମ କମ୍ପ୍ୟୁଟର ଭାଷାର ନାମ କଣ? ସଠିକ୍ ଉତ୍ତର ପାକଲ କୁହେଲ। ତ ମାଇ ଡିୟର୍ସ, ଭିଡ଼ିଓଟା ଯଦି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। କ୍ୱେଶ୍ଚିନ୍ ନମ୍ବର 11, ପୃଥିବୀର କେଉଁ ଅଞ୍ଚଳରେ ଦିନ ରାତି ସମାନ? ପୃଥିବୀର କେଉଁ ଅଞ୍ଚଳରେ ଦିନ ରାତି ସମାନ? ତ ମାଇ ଡିୟର୍ସ, ସଠିକ୍ ଉତ୍ତରଟି ହେଉଛି ବିଷୁବରେଖା ଅଞ୍ଚଳରେ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ରାସାୟନିକ ପଦାର୍ଥ ସ୍ୱାଦ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ? କେଉଁ ରାସାୟନିକ ପଦାର୍ଥ ସ୍ୱାଦ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ? ସଠିକ୍ ଉତ୍ତର ପଟାସିୟମ୍ ସାଇନାଇଡ୍। କ୍ୱେଶ୍ଚିନ୍ ନମ୍ବର 13, ଜଳର ଚତୁର୍ଥ ଅବସ୍ଥାଟି କ'ଣ? ଜଳର ଚତୁର୍ଥ ଅବସ୍ଥାଟି କ'ଣ? ସଠିକ୍ ଉତ୍ତରଟି ପ୍ଲାଜମ୍। ତ ମାଇ ଡିୟର୍ସ,
ଲାଇକ୍ ସେୟାର ସବସ୍କ୍ରାଇବ୍।